ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ତ ଆଜି ଆମେ ଫାଇନାଲି ଆସିଛୁ ଇଭିନିଂରେ ବୁଲିବା ପାଇଁ ଫ୍ୟାମିଲି ସହିତ। ଡାଡା ଆଉ ତ୍ରିଶୁ ମୋ ସହିତ ଅଛନ୍ତି। ତ ଆମେ ଆସିଛୁ ଚାରମିନାର ବୁଲିବା ପାଇଁ। ଏଇଟାକୁ ତ ସମସ୍ତେ ଜାଣିଥିବେ, ଯେଉଁମାନେ ବି ହାଇଦ୍ରାବାଦରେ ଥିବେ। ତ ମୋତେ ଏଇଠିକାର ପ୍ଲେସ୍ ନା ବହୁତ ହି ଭଲ ଲାଗେ, କାହିଁକିନା ଆମେ ଯାହା ବି କିଣୁ, ଯାହା ବି ମୋ ମନପସନ୍ଦର ଜିନିଷ ନା, ସବୁ ଏଇଠି ହିଁ ମୋତେ ଭଲସେ ଗଲା ପରେ ଫାଇନାଲି ମୁଁ ବୁଲି ବୁଲାକି ଆଗେ ଯାଇକି ଚୁଡ଼ି ସେଟ୍ ପାଖରେ ପହଞ୍ଚାଏ। ମୋତେ ଏଠିକାର ଚୁଡ଼ି ନା ବହୁତ ହି ଭଲ ଲାଗେ, କାହିଁକିନା ଏତେ ଆଟ୍ରାକ୍ଟ ଲାଗେ ନା, ଯାହା ବି ତୁମେ କିଣ, 50 କି 100 ଭିତରେ ହିଁ ସବୁ ମିଳିଯାଏ। ତ ତିନିଟା ସେଟ୍ର ଚୁଡ଼ି ଆଗେ କିଣିଥିଲି। ତାପରେ ତ୍ରିଶୁର ଯାହା ଯାହା ପସନ୍ଦ ଥିଲା, ସବୁ କିଣିଲି। ତ ବହୁତ ହି ବଢ଼ିଆ ଲାଗିଲା ଯାହା ଯାହା ବି ଆମେ କିଣିଥିଲୁ ସେଠି। ଦେଖନ୍ତୁ ଟିକେ, କେତେ ସୁନ୍ଦର ଚୁଡ଼ି ହେଇଛି। ପ୍ରାୟତଃ ମୁଁ ଯେତିକି ଧରିଥିଲି, ସେତିକି ନେଇକି ଆସିଥିଲି ଘରକୁ। 100 ରୁପିଜ୍ ଭିତରେ ଥିଲା। ଆଉ ଗୋଟେ କଥା, ହାଇଦ୍ରାବାଦର ଚାରମିନାରକୁ ସମସ୍ତେ ତ ଲାଡ଼ ବଜାର ବୋଲି ବି ଜାଣିଥିବେ, କାହିଁକିନା ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ପ୍ରାୟତଃ ଆମ ଏଜ୍ର କି ଆମଠୁ ବି ଓଭର ଯେଉଁମାନେ ଥିବେ, ସମସ୍ତଙ୍କ ଜିନିଷ ଏଠିକି ମିଳିଯାଏ ବହୁତ ହି ଲୋ ପ୍ରାଇସ୍ରେ ଆଉ ବହୁତ ହି ସୁନ୍ଦର, ବହୁତ ଆଟ୍ରାକ୍ଟ। ଯେଉଁମାନେ ବି ହାଇଦ୍ରାବାଦରେ ଥିବେ, ଏହାକୁ ତ ନିଶ୍ଚିତ ଜାଣିଥିବେ। ଆଉ ଯେଉଁମାନେ ଯେଉଁମାନେ ଚାରମିନାରରେ ଆସିଥିବେ, ସେମାନେ ତ ନିଶ୍ଚିତ ଜାଣିଥିବେ ଏଠାକାର ପୁରା କ'ଣ କ'ଣ ମିଳେ, କେମିତିଆ ମିଳେ। ଆଉ ଯେଉଁମାନେ ଆସିନାହାନ୍ତି, ଥରେ ଖାଲି ଏଠି ଆସି ବୁଲି ଯାଆନ୍ତୁ। ସତରେ ବହୁତ ହି ସୁନ୍ଦର ପ୍ଲେସ୍ ହେଇଛି। ତ ଆମେ ଫାଇନାଲି କିଣାକିଣି କରିନେଲୁ। ତ୍ରିଶୁର ମୋର ସବୁ କ'ଣ କ'ଣ ସବୁ କିଣିଲୁ, କିଣିନେଲୁ ଫାଷ୍ଟ। ତାପରେ ଆସିଥିଲୁ ଟିକେ ମକା ସିଝା ଖାଇବା ପାଇଁ। ତ ମୋତେ ଏତେ ଏତେ ବି ଖାସ୍ ଲାଗିଲାନି, କାହିଁକି ନା ମୁଁ ଟିକେ ମିଠା ଲୋଭି। ତ ଏଥିରେ ଲଙ୍କା, ଲୁଣ ଏମିତି ସବୁ ଦିଆହେଇଥିଲା। ତ ମୋତେ ଏତେ ଟେଷ୍ଟ ଲାଗିଲାନି। ମୁଁ ହାଫ୍ ଖାଇକି ଡାଟାକୁ ଦେଇଦେଲି ସବୁ। ତାପରେ ତ୍ରିଶୁର ମୋର ଆଇସ୍କ୍ରିମ୍ ନେଲୁ। ତାପରେ ପୁଣି ତ୍ରିଶୁ ତାପରେ ଜିଦ୍ ଧରିଥିଲା ଷ୍ଟ୍ରବେରୀ ନେଇ ଆମେ ଘରକୁ ଫେରିଥିଲୁ ଫାଇନାଲି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଆମର ଏଇଠି ତ ଏଣ୍ଡିଂ ହେଇଯାଇଥିଲା ଚାରମିନାର ବୁଲିବାଟା, କିନ୍ତୁ ମୋତେ ସତରେ ଯିବା ପାଇଁ ଆଦୌ ବି ଇଚ୍ଛା ହେଉନଥିଲା, କାହିଁକିନା ଏଠି ଆସିଲା ପରେ ଆସିକି କମ୍ ସେ କମ୍ 5-6 ଘଣ୍ଟା ନ ରହିବା ପର୍ଯ୍ୟନ୍ତ ଆଦୌ ବି ଭଲ